ଜୟ ଜଗନ୍ନାଥ। ମୋର କ'ଣ ମନେ ଅଛି କି ନାହିଁ, ଓଡ଼ିଶାବାସୀ 24 ବର୍ଷ ହେଲା ଭଲ ଭାବରେ ଜାଣିଛନ୍ତି। କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ, ଆପଣ ଓଡ଼ିଶାକୁ କେତେ ମନେ ରଖିଛନ୍ତି? ଓଡ଼ିଆ ଭାଷା କ୍ଲାସିକାଲ ଲାଙ୍ଗୁଏଜ ହେଲା ପରେ ବି ଆପଣ ଓଡ଼ିଆ ଭାଷାକୁ ଭୁଲିଗଲେ। ସଂସ୍କୃତକୁ ହଜାରେ କୋଟି, ଓଡ଼ିଆ ଭାଷାକୁ ଶୂନ୍ୟ। ଆପଣ ଓଡ଼ିଶୀ ମ୍ୟୁଜିକକୁ ଭୁଲିଗଲେ। ମୁଁ ଓଡ଼ିଶୀ ମ୍ୟୁଜିକକୁ କ୍ଲାସିକାଲ ମାନ୍ୟତା ପାଇଁ ଦୁଇଥର ପ୍ରପୋଜାଲ ପଠାଇଥିଲି ଓ ଆପଣ ଦୁଇଥର ରିଜେକ୍ଟ କଲେ। ଓଡ଼ିଶାରେ ବହୁତ ବୀରପୁତ୍ର ଅଛନ୍ତି। କେତେ ନାଁ ଆଜି ଆପଣ ବି କହିଲେ। କେହି ଜଣେ ହେଲେ ଭାରତ ରତ୍ନ ପାଇଁ କ'ଣ ଠିକ ଲାଗିଲେନି? ଆପଣ ଭାରତ ରତ୍ନ ବାଣ୍ଟିଲା ବେଳେ ଓଡ଼ିଶାର ବୀରପୁତ୍ର ବିଜୁ ପଟ୍ଟନାୟକକୁ ବି ଭୁଲିଗଲେ। ଆପଣ ଚାଷୀମାନଙ୍କ ପାଇଁ ଏମଏସପି ଦୁଇଗୁଣ କରିବାକୁ ପ୍ରମିସ କରିଥିଲେ। ଆପଣ ତାକୁ ବି ଭୁଲିଗଲେ। ଆପଣ ଓଡ଼ିଶା ଲୋକଙ୍କୁ ମନେ ରଖିକି କୋଷ୍ଟାଲ ହାଇୱେ କରିବା ଥିଲା, ସେଟା ବି ଭୁଲିଗଲେ। ଓଡ଼ିଶାର ସମ୍ପଦ କୋଇଲା। କୋଇଲା ଆପଣ ନେଉଛନ୍ତି, ରୟାଲ୍ଟି ବଢ଼ିବା ପାଇଁ 10 ବର୍ଷ ହେଲା ଭୁଲିଗଲେ। କେବଳ ଇଲେକ୍ସନ ଟାଇମରେ ଓଡ଼ିଶାକୁ ମନେ ପକାଇଲେ କିଛି ଲାଭ ନାହିଁ। ଆପଣ 2014 ଓ 2019ରେ ନିଜେ କରିଥିବା ପ୍ରମିସେସକୁ ମନେ ରଖିଛନ୍ତି କି? ଓଡ଼ିଶାବାସୀ ଆପଣଙ୍କର କହିଥିବା ଦରବୃଦ୍ଧିକୁ କମାଇବା, 2 କୋଟି ଜବ୍ସ କରିବା, ଏଲପିଜି, ପେଟ୍ରୋଲ, ଡିଜେଲ ଦର କମାଇବା, ମୋବାଇଲ କନେକ୍ଟିଭିଟି ଦେବା, ଜିଏସଟି ଛାଡ଼ କରିବା, ସବୁ ଓଡ଼ିଶାବାସୀ ମନେ ରଖିଛନ୍ତି। ଜୁନ 10ରେ ତ ନୁହେଁ, ଆଉ 10 ବର୍ଷରେ ବି ବିଜେପି ଓଡ଼ିଶା ଲୋକଙ୍କର ହୃଦୟ ଜିତି ପାରିବ ନାହିଁ। ମହାପ୍ରଭୁଙ୍କ ଆଶୀର୍ବାଦ ଏବଂ ଓଡ଼ିଶାବାସୀଙ୍କ ଭଲ ପାଇବା ଯୋଗୁଁ ବିଜୁ ଜନତା ଦଳ ସିକ୍ସ ଟାଇମ୍ ଓଡ଼ିଶାରେ ସରକାର ଗଢ଼ିବ। ବନ୍ଦେ ଉତ୍କଳ ଜନନୀ।